ভুরসন কে পড়াইয়াছ আ চকিতে বসি দিবা এটা করি আউ বাড়িতে মুড়া পিটবা আর মাস্টার উহে কোনিয়া কই বুলুছ কোনিয়া কই কইবা এটা হেড মাস্টার টেনশন নাই বুলু হেড মন তা হেড মাস্টার দরকার নাই ସବୁଦିନ ସ୍କୁଲ ଯିବା ଭଲ ପାଠ ପଢ଼ିବା ବାପା ମାଆଙ୍କୁ ପାଇଁ ସୁନାମ ଆଣିବା ଯେନ୍ଟାକି ଆମର ଗାଁ ହେଡ଼ମାଷ୍ଟର ଅଛନ୍ ଆମର ଗୁରୁ ସେ ଆମକୁ ବହୁତ କନିଆର ପୁଅ ମାଦାର ଚୋତ ମାଗିଆ ହେନ୍ତା ବୋଲି ହୁଡ଼ୁଛେ ତାପରେ 12 ବଜେ ହଉଛେ ଆରୁ 2 ବଜେ ପଳଉଛେ ଖାଲି ସାଇନ୍ଟେ ମାରିକରି ଆରୁ କେବେ ପଢ଼େ ଯାଏନି ଆମେ ଗଣିତ ପଢ଼ୁଛେ ବୋଲି କହୁଛେ ଆରୁ ବହୁତ ଛୁଆମାନଙ୍କୁ ହୁଡ଼ୁଛେ ଏଇଟା ବୋଲେ ବହୁତ ହୁଡ଼ୁଛେ ବୋଲେ ଆମେ ଆମର ପୁରା ବହୁତ ବାଧିଲା ଯାଏ ଏଇଟା ଆଜିକା ଷ୍ଟ୍ରାଇକ୍ କରୁଛୁ ଆଉ ତୁମର ହେଡ଼ମାଷ୍ଟର କାମ ବୋଲି କହୁଛନ୍ ପଢ଼ାଲା ବେଲେ ବି କାମ ବୋଲି କହୁଛନ୍ ପଢ଼ାଲା ବୋଲେ ତୁମ ଶିଷ୍ଟାଚାର ନାନ ତମର ଶିଷ୍ଟାଚାର ନାନ ପୁହେ କନିଆର ପୁଅ ମନେ ବୋଲସନ୍ ଆମେ ହେଡ଼ମାଷ୍ଟର କେ ନି ରଖୁ ଇନ ଆଉ ହେଡ଼ମାଷ୍ଟର ହେଲେ ଆମେ ଇନ ନି ପଢ଼ୁ ଆମକୁ ନୂଆ ହେଡ଼ମାଷ୍ଟର ଦରକାର ବାକି 12 ବଜେ କେ ଆଉଛନ୍ ଆଉ 4 ବଜେ କେ ପଳାବାର କଥା 2 ବଜେ କେ ପଳଉଛନ୍ ହଁ ସବୁଦିନେ ସବୁଦିନେ ଆଜକା ମୋର ପରୀକ୍ଷା ଥିଲା ମୁଇଁ ଆସିନି ପାରିଲି ବୋଲି ଏଗାର ସବୁଦିନେ ହେନ୍ତା ଆସି ଆଉ ଆଜକା ହେନ୍ତା ହେଲା ସବୁଦିନେ ବିହକେ ମୁଇଁ ସେ ଚିଠି କାଣା ଦେଇ ଦେଉଛେ ବୋଲି ସେ ଆଉ 2 ବଜେ ନ ପଲାସି ଆଉ ଗୋଟେ କଥା ଯେନ୍ଟାକି ଗଣେଶ ପେ ଚାନା ମାଗଲୁ ଇଏ ଯେନ୍ଟା କାହ୍ନା ବୋଲୁଛନ୍ ସେ ପିଲା ବହୁତ ପିଟୁଥିଲା ପୁରା ଧପଡ଼ାଲା ବି ଆରୁ ବହୁତ ଏନ୍ତା ହେଡ଼ମାଷ୍ଟର ଆମକୁ ଦରକାର ନାହିଁ ଗିଲାସ ଦୁଇଟା ହଜିଗଲା ଯେ ଆମକୁ ଦାୟିତ୍ୱ ଦେଇଥିଲା ବେଲେ ଗିଲାସ ଦୁଇଟା କିକେ ନେଇଗଲେ ପୁଥିଲୁ ବେଲେ କିକେ ନେଇଗଲେ ବେଲେ ଆମକୁ ତୁ ଭଣ୍ଡା ଦେବ ବୋଇଲା ଏଇଟା ଗଣେଶ ପୂଜା ଲାଗି କମିଟିଟେ ଡକାଲୁ ମିଟିଂ କଲୁ ବେଲେ ସମକୁ ମାଗଲୁ ଦିଅ କିଛି କିଛି ସହଯୋଗ କରୁ ବୋଇଲୁ ହେଡ଼ାଏଁ କହିଲୁ ଯେ କିଛି କିଛି ସହଯୋଗ କରୁ ନି ପାରେ ବୋଇଲା ମାସକ 100,000 ପେନ୍ସନ୍ 500 ନ ଦେମି ବୋଲି ହେଡ଼ମାଷ୍ଟର ଆମକୁ ଦରକାର ନାହିଁ ଆମକୁ ନୂଆ ହେଡ଼ମାଷ୍ଟର ଦରକାର ଯେନ୍ଟାକି ଭଲଟା।